ବିଲ ମଝିରେ ଏକୁଟିଆ ଚାଳ ଘରଟା। ଆରେ ଆରେ ତୁ ସେଯୁକୁ ଜମା ଟେନସନ ନେ ନା। ମୋର ଗୋଟେ ସାହି ଭିତର ପୁତୁରା ଅଛି ବାବୁଲା ପୁଅ ଗେବୁଲା। ଭଲରେ ମନ୍ଦରେ ସବୁ ସାହାଯ୍ୟ କରିବ। କାହିଁକି? ନିଜା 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 ଏଇ ଶଳାଟାକୁ ତ ନିଜକୁ ହେଲ୍ପ ଦରକାର, କି ଆମକୁ ହେଲ୍ପ କରିବ? ଏ ଗେବୁଲା କଣ ହେଲା? ଆଇଲୁ ଆଇଲୁ। Om Bhairava Swaha. କଣ ହେଲା? ଇଏ ହେଲେ ନୂଆ ଭାଇ ଭାଉଜ। ତାଙ୍କ ପାଇଁ ଟିକେ ଖାଇବା ପିଇବା ଟିକେ ବ୍ୟବସ୍ଥା ଟିକେ କଣ କରିବୁ? ଖାଇବା କଥା ମତେ କହିବନି, ପିଇବା କଥା କହିବ ଅଲଗା ରେଟ୍। ଏଇ ଏଇଟା ସା ପୁରା ମଦୁଆଟା ଆଉ। ହେ ମଦୁଆ ହେଲେ କଣ ଏଇଠୁ? ଭାରି ଭଦ୍ର ଲୋକ ଜଣେ। ଭିତରୁ ଯାଅ, ଯାହା ଭଲ ମନ୍ଦ ହବ ଗେବୁଲା ଅଛି, ତମକୁ ସେ ସାହାଯ୍ୟ କରିବ। ହଉ ଯା ଭିତରୁ ଯା, ଯାଉଛି।